ପିଲାମାନେ ଆମେ ଉତ୍ପାଦକ ଉପପାଦ୍ୟ ବିଷୟରେ ଆଗରୁ ପଢ଼ିଛେ। ଉତ୍ପାଦକ ଉପପାଦ୍ୟ କ'ଣ? ଗୋଟେ ପଲିନୋମିଆଲ ଯାହାର ଘାତ ଶୂନରୁ ଅଧିକା ହେଇଥିବ ଏବଂ ଏ ଯଦି ଗୋଟେ ବାସ୍ତବ ସଂଖ୍ୟା ହେଲା, ତେବେ ଯଦି ପି ଅଫ୍ ଏ ଶୂନ ହୁଏ ତାହେଲେ ଏକ୍ସ ମାଇନସ୍ ଏ ପି ଅଫ୍ ଏକ୍ସର ଏକ ଉତ୍ପାଦକ ହେବ। ଆଉ କ'ଣ ହେଇପାରିବ? ବିପରୀତ କ୍ରମେ ଯଦି ଏକ୍ସ ମାଇନସ୍ ଏ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ହୁଏ ତେବେ ପି ଅଫ୍ ଏ ଶୂନ ହେବ। ଏବେ ଏହି ଉପପାଦ୍ୟକୁ ଆମେ ପ୍ରୟୋଗ କରି କିପରି ଆମେ ଦ୍ୱିଘାତ ସମୀକରଣର ଉତ୍ପାଦକୀକରଣ କରିବା ସେ ବିଷୟରେ ପଢ଼ିବା। ଦେଖ, ଏଠି ମୋ ପାଖରେ ଗୋଟେ ସମୀକରଣ ଅଛି। ପିଲାମାନେ ଦେଖ, ପ୍ରଥମ ସମୀକରଣ ଆମ ପାଖରେ ଅଛି ଏକ୍ସ ସ୍କୋୟାର ମାଇନସ୍ 5x ପ୍ଲସ୍ 6। ଏବେ ଏହା ଗୋଟେ ଦ୍ୱିଘାତ ସମୀକରଣ ଏବଂ ଆମେ ଜାଣିଛେ ଦ୍ୱିଘାତ ସମୀକରଣର ଉତ୍ପାଦକ କିପରି ହେଇପାରିବ? ଏକ୍ସ ମାଇନସ୍ ଏ ଗୁଣନ ଏକ୍ସ ମାଇନସ୍ ବି। ଏବେ ଏହାକୁ ଗୁଣିଲେ କ'ଣ ହେବ? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସରେ ମାଇନସ୍ ବି ଗୁଣିଲେ ମାଇନସ୍ ବି ଏକ୍ସ, ମାଇନସ୍ ଏ ରେ ଏକ୍ସ ଗୁଣିଲେ ମାଇନସ୍ ଏ ଏକ୍ସ, ମାଇନସ୍ ଏ ରେ ମାଇନସ୍ ବି ଗୁଣିଲେ ପ୍ଲସ୍ ଏ ବି। ଏବେ ଏହାକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସାଧାରଣ ଅଛି, ତେଣୁ ମୁଁ ଲିଖିପାରିବି ମାଇନସ୍ ଏ ପ୍ଲସ୍ ବି ଏକ୍ସ ପ୍ଲସ୍ ଏ ବି। ଏଠାରେ ଏ ବି ଜାଗାରେ 6 ଅଛି। ଏବେ ଧରିନିଅ ଏକ୍ସ ସ୍କୋୟାର ମାଇନସ୍ 5x ପ୍ଲସ୍ 6 ଏହି ପଲିନୋମିଆଲର ଗୋଟିଏ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ ଏ। ଏକ୍ସ ମାଇନସ୍ ଏ ଆର ଗୋଟେ ଉତ୍ପାଦକ। ଯଦି ଏକ୍ସ ମାଇନସ୍ ଏ ଆର ଗୋଟେ ଉତ୍ପାଦକ ତେବେ ପି ଅଫ୍ ଏ ଶୂନ ହେବ। ବୁଝିପାରୁଛ? କାରଣ ଆମେ ଏଠି ପଢ଼ିଲେ ଯଦି ଏକ୍ସ ମାଇନସ୍ ଏ ଗୋଟେ ପଲିନୋମିଆଲର ଉତ୍ପାଦକ ହୁଏ ତେବେ ପି ଅଫ୍ ଏ ଶୂନ ହେବ। ତେଣୁ ଆମକୁ ଏ ଜାଣିବାକୁ ହେବ। ଏଠି ଏ ବି ଜାଗାରେ 6 ଅଛି, ତେଣୁ କାହାକୁ କାହାକୁ ଗୁଣିଲେ 6 ହେବ କହିଲ? 1ରେ 6 ଗୁଣିଲେ 6, 2ରେ 3 ଗୁଣିଲେ 6 ଏବଂ -1ରେ -6 ଗୁଣିଲେ ବି 6, -2ରେ -3 ଗୁଣିଲେ ବି 6। ତେଣୁ ଏ ଏବଂ ବି ଆମେ ଏଇଠୁ ଜାଣିପାରିବା। କିପରି ଜାଣିବା? ଦେଖ, ପ୍ରଥମେ ଏ ର ମୂଲ୍ୟ ଆମେ 1 ନେଇକି ଦେଖିବା। 1 ନେଲେ ପି ଅଫ୍ 1 ହେବ ଶୂନ ହେଇଥିବା ଦରକାର। ତେଣୁ ପି ଅଫ୍ 1 ଆମେ ଯଦି ନେବା 1ର ସ୍କୋୟାର ମାଇନସ୍ 5 ଇଣ୍ଟୁ 1 ପ୍ଲସ୍ 6, 1 ମାଇନସ୍ 5 ପ୍ଲସ୍ 6 କେତେ ହେଉଛି? 2 ହେଉଛି, 0 ହେଉନାହିଁ। ବୁଝିପାରୁଛ? ତେଣୁ 1 ଉତ୍ପାଦକ ହେବନି। ଏବେ ଯେତେବେଳେ 1 ନ ହେଲା ଆମେ 1 ପରେ କ'ଣ ଆସୁଛି? 2, ତେଣୁ 2 ଦେଖିବା। 2ର ସ୍କୋୟାର ମାଇନସ୍ 5 ଇଣ୍ଟୁ 2 ପ୍ଲସ୍ 6, 2ର ସ୍କୋୟାର କେତେ? 4 ମାଇନସ୍ 10 ପ୍ଲସ୍ 6, 4ରେ 6 ମିଶାଇଲେ କେତେ? 10, 10ରୁ 10 ଫେଡ଼ିଲେ 0। ଏବେ ପି ଅଫ୍ ଏ 0 ହୋଇଗଲା, ତେଣୁ ଏ ର ମୂଲ୍ୟ କେତେ ହେଲା? 2 ହେଲା। ତେଣୁ ମୁଁ କହିପାରିବି ଏ ହେଲା 2। ଏବେ ଯେତେବେଳେ ଏ 2 ହେଲା, ଏକ୍ସ ମାଇନସ୍ 2 ଗୋଟିଏ ଉତ୍ପାଦକ। ତେଣୁ ଏକ୍ସ ମାଇନସ୍ 2ରେ ଆମେ ଯଦି ହରିବା ଏକ୍ସ ସ୍କୋୟାର ମାଇନସ୍ 5x ପ୍ଲସ୍ 6 ଆମେ ଆଉ ଗୋଟେ ଉତ୍ପାଦକ ପାଇଯିବା। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ଏକ୍ସ ଗୁଣିଲେ ଏକ୍ସର ସ୍କୋୟାର। ତେଣୁ ଏକ୍ସ ସ୍କୋୟାର -2ରେ ଏକ୍ସ ଗୁଣିଲେ -2x। ଏବେ ଫେଡ଼ିବା, ତେଣୁ ସଂକେତ ବଦଳିଲା। -5x ପ୍ଲସ୍ 2x -3x ପ୍ଲସ୍ 6। ଏକ୍ସରେ କେତେ ଗୁଣିଲେ -3x? -3, ତେଣୁ -3x, -3ରେ -2 ଗୁଣିଲେ ପ୍ଲସ୍ 6 ଫେଡ଼ିଲେ କେତେ ହେବ? 0। ବୁଝିପାରୁଛ? ତେଣୁ ଆମେ ଉତ୍ପାଦକୀକରଣ କରିପାରିଲେ ଏକ୍ସ ସ୍କୋୟାର ମାଇନସ୍ 5x ପ୍ଲସ୍ 6ର କେତେ ହେଲା? x ମାଇନସ୍ 2 ଇଣ୍ଟୁ ଏକ୍ସ ମାଇନସ୍ 3। ତେଣୁ ଆମେ କ'ଣ କରୁଛେ? ଆମେ ପଲିନୋମିଆଲର ଧ୍ରୁବ ରାଶିର ଉତ୍ପାଦକ ଗୁଡ଼ିକୁ ନେଇକି ଦେଖୁଛେ ଏ ର ମୂଲ୍ୟ କେଉଁ ଉତ୍ପାଦକ ସହ ସମାନ। ଏବେ ଆମେ ଆଉ ଗୋଟେ ପ୍ରଶ୍ନ କରିବା। ଏବେ ପ୍ରଶ୍ନ ଅଛି ଏକ୍ସ କ୍ୟୁବ୍ ପ୍ଲସ୍ 2x ସ୍କୋୟାର ମାଇନସ୍ x ମାଇନସ୍ 2। ଏହାର ଉତ୍ପାଦକ ଆମେ କିପରି ନିର୍ଣ୍ଣୟ କରିବା? ଦେଖ, ଏଠାରେ ଧ୍ରୁବ ରାଶି କେତେ ଅଛି? -2। ତେଣୁ କାହାକୁ କାହାକୁ ଗୁଣିଲେ -2 ହେବ କୁହ? -1ରେ 2 ଗୁଣିଲେ -2 ଏବଂ 1ରେ -2 ଗୁଣିଲେ -2। ତେଣୁ ଆମେ ଏ ଜାଗାରେ -1, 1, 2, -2 ନେଇକି ଦେଖିବା କେତେବେଳେ ପି ଅଫ୍ ଏ 0 ହେଉଛି। ବୁଝିପାରୁଛ? ତେଣୁ ପ୍ରଥମେ ମୁଁ ପି ଅଫ୍ -1 ନେଉଛି। ଏକ୍ସ ଜାଗାରେ -1 ନେବି, ତେଣୁ -1ର କ୍ୟୁବ୍ ପ୍ଲସ୍ 2 ଇଣ୍ଟୁ -1ର ସ୍କୋୟାର ମାଇନସ୍ -1 -2। -1ର କ୍ୟୁବ୍ କେତେ? -1 ପ୍ଲସ୍ 2 ଇଣ୍ଟୁ 1 ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ 1 -2। -1 ପ୍ଲସ୍ 1 କଟିଗଲା। 2 ଇଣ୍ଟୁ 1 କେତେ? 2, 2 ମାଇନସ୍ 2 କେତେ? 0। ତେଣୁ ପି ଅଫ୍ -1 ବାହାରିଲା 0। ଯେତେବେଳେ ଏ ହେଲା -1 ତେବେ x ମାଇନସ୍ ଏ କେତେ ହେବ? x ମାଇନସ୍ -1 ଅର୍ଥାତ୍ x ପ୍ଲସ୍ 1। ତେଣୁ ଆମେ ଗୋଟିଏ ଉତ୍ପାଦକ ପାଇଗଲେ x ପ୍ଲସ୍ 1। ଏବେ ଯେତେବେଳେ ଗୋଟିଏ ଉତ୍ପାଦକ ପାଇଗଲେ ଆମେ କ'ଣ କରିପାରିବା? ଏହି ସମୀକରଣରେ x ପ୍ଲସ୍ 1କୁ ହରିଦେବା। x ପ୍ଲସ୍ 1କୁ ହରିବା, xରେ କେତେ ଗୁଣିଲେ x କ୍ୟୁବ୍? x ସ୍କୋୟାର, x ସ୍କୋୟାର x ଗୁଣିଲେ x କ୍ୟୁବ୍
एक्स स्क्वायर 1 गुणिली एक्स स्क्वायर संकेत बदलैली फेड़ा 2x स्क्वायर गले एक्स स्क्वायर एक्स क्यू फेड़े 0 तेणु मुझे लिखुना माइनस एक्स माइनस 2 एवं एक्स रे केते गुणिले एक्स स्क्वायर प्लस एक्स स्क्वायर प्लस 1 रे प्लस एक्स गुणिले प्लस एक्स स्क्वायर कटिଯିବ माइनस एक्स माइनस 2x माइनस 2 एवं एक्स रे केते गुणिले माइनस 2x माइनस 2 तेणु माइनस 2 रे एक्स गुणिले माइनस 2x माइनस 2 रे 1 गुणिले माइनस 2 संकेत बदलैले फेड़ा एवं माइनस 2x प्लस 2x 0 माइनस 2 प्लस 2 0 एक्स क्यूब प्लस 2x स्क्वायर माइनस एक्स माइनस 2 को एवं मुझे लिखिपारि एक्स प्लस 1 गुणन एक्स स्क्वायर प्लस एक्स माइनस 2 एवं एक्स स्क्वायर प्लस एक्स माइनस 2 को आम कौन करवा उत्पादकीकरण करवा एक्स स्क्वायर प्लस एक्स माइनस 2 ये ध्रुवराशि अच्छी माइनस 2 तेणु माइनस 2 आम उत्पादक बाहर करवा माइनस 1 2 1 माइनस 2 आम जाचे एवं पी ऑफ माइनस 1 बाहर करवा माइनस 1 वर्ग प्लस माइनस 1 माइनस 2 1 माइनस 2 केते बाहर माइनस 2 बाहर 0 बाहर ना तेणु माइनस 1 हम ना एवं प्लस 1 देखा प्लस 1 बाहर करें केते हम 1 स्क्वायर प्लस 1 माइनस 2 1 स्क्वायर केते 1 1 प्लस 1 2 2 माइनस 2 0 तेणु 1 हो जो 1 हो तेणु एक्स माइनस ए केते हम एक्स माइनस ए हम एक्स माइनस ए रूल्य 1 ने बुझीपार तेणु एक्स माइनस 1 को एवं आम हरवा एक्स स्क्वायर प्लस एक्स माइनस 2 सह एक्स रे एक्स गुणिले एक्स स्क्वायर एवं एक्स रे माइनस 1 गुणिले माइनस एक्स एवं संकेत बदलैबा प्लस एक्स हम 2x माइनस 2 एक्स स्क्वायर फेड़े 0 तेणु लिखुनी एवं एक्स रे केते गुणिले 2x प्लस 2 2x 2 रे माइनस 1 गुणिले माइनस 2 एवं संकेत बदलैबा एवं फेड़िले केते पाउचे आमे 0 पाउचे माइनस 2 प्लस 2 0 2x माइनस 2x 0 तेणु एबे एक्स स्क्वायर प्लस एक्स माइनस 2 मुझे न लिखी मुझे लिखी कौन एक्स माइनस 1 गुणन एक्स प्लस 2 बुझीपार कारण एक्स स्क्वायर प्लस एक्स माइनस 2 उत्पादक आम पाइले एक्स माइनस 1 एवं एक्स प्लस 2